ଜୀବନରେ ଆଗକୁ ବଢ଼ିବାକୁ ହେଲେ ବର୍ତ୍ତମାନର ସହିତ ଭବିଷ୍ୟତର ମଧ୍ୟ ଚିନ୍ତା କରିବାକୁ ହେବ। ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ କଥା ହେବା ଭବିଷ୍ୟତର ଚିନ୍ତା କେମିତି କରିବା। ଆପଣମାନେ ଦେଖିଥିବେ ଅନେକ ଲୋକ କହନ୍ତି ମୁଁ ବର୍ତ୍ତମାନର ସମୟରେ ବହୁତ ଖୁସିରେ ଅଛି, କିନ୍ତୁ ସେମାନେ ଭବିଷ୍ୟତର ଚିନ୍ତା କରନ୍ତି ନାହିଁ ଏବଂ ବର୍ତ୍ତମାନର ସମୟରେ ଖୁସିରେ ସେମାନେ ହଜିଯାଆନ୍ତି ଏବଂ ଭବିଷ୍ୟତରେ ସେମାନେ ଦୁଃଖ ପାଇଥାନ୍ତି। ଗୋଟିଏ ଉଦାହରଣ ସହ ବୁଝାଇବାକୁ ଚେଷ୍ଟା କରିବି। ଦିନେ ରାମ ଏବଂ ଶ୍ୟାମ ଦୁଇ ଜଣ ସାଙ୍ଗ ଥିଲେ। ସେ ଦୁଇ ଜଣଙ୍କର ବୟସ 19ରୁ 20 ବର୍ଷ ହୋଇଯାଇଥିଲା ଏବଂ ସେମାନେ ଚାକିରିର ତଲାସରେ ଥିଲେ। ଦିନେ ଚାକିରି ଖୋଜୁ ଖୋଜୁ ହଠାତ୍ ଗୋଟିଏ ଚାକିରି ମିଳିଗଲା। ସେମାନେ ଗୋଟିଏ ଗାଁରେ ଗୋଟିଏ ଗଉନ୍ତିଆଙ୍କ ଘରେ ଚାକିରି କରିଲେ। କାମ ଥିଲା ଗଉନ୍ତିଆଙ୍କ ଘରକୁ ଗଉନ୍ତିଆଙ୍କ ପୋଖରୀ ଠାରୁ କେବଳ ପାଣି ଆଣିବାର ଅଛି। ଗୋଟିଏ ବାଲ୍ଟି ପାଣି ଆଣିଲେ ତାଙ୍କୁ ଟଙ୍କାଟେ ମିଳିଲା ଏବଂ ସେମାନେ କାମ କରିବା ଆରମ୍ଭ କରିଦେଲେ। ଏମିତି କାମ କରୁ କରୁ ମାସେ, 2 ମାସ, 3 ମାସ, 4 ମାସ ଏମିତି ବିତିଗଲା ଏବଂ ଦିନେ ହଠାତ୍ ରାମଙ୍କ ମୁଣ୍ଡରେ ପ୍ରଶ୍ନ ଆସିଲା। ରାମ ଶ୍ୟାମକୁ କହିଲା, ହଇରେ ଶ୍ୟାମ, ଆମେ ତ ପ୍ରତ୍ୟେକ ଦିନ ଗଉନ୍ତିଆଙ୍କୁ ପାଣି ଦେଉଛୁ, ସେ ଗୋଟିଏ ବାଲ୍ଟି ପାଣିକୁ ଆମକୁ ଟଙ୍କାଟେ ଦେଉଛି, କିନ୍ତୁ ଆମେ ପ୍ରତ୍ୟେକ ଦିନ ଏମିତି ପାଣି ଦେଉଥିବା ଏବଂ ପ୍ରତ୍ୟେକ ଦିନ ସେ ଆମକୁ ପଇସା ଦେଉଥିବ। ମାନିନେ କାଲି ଯଦି ତୋତେ ଜ୍ୱର ହେଇଗଲା, ତୁ ଆସିଲୁନି, ତାହେଲେ ମାଲିକ ତ ତୋତେ ପଇସା ଦେବ ନାହିଁ। ତ ଶ୍ୟାମ କହିଲା, ଆରେ ଏମିତି ଏଥିରେ ଭୁଲ କ'ଣ ଅଛି? ମୁଁ ଆଜି ତାକୁ ଗୋଟିଏ ବାଲ୍ଟି ପାଣି ଦେଲି, ସେ ମୋତେ ଟଙ୍କାଟେ ଦେଲା। ମୁଁ ତ ଭାବୁଛି 100 ବାଲ୍ଟି ଜାଗାରେ ମୁଁ କାଲିଠାରୁ 150 କ'ଣ 200 ବାଲ୍ଟି ପାଣି ଦେବାକୁ ଆରମ୍ଭ କରିଦେବି। ତ ରାମ କହିଲେ, ନାଇଁ ୟାର, ଏମିତି ଆମେ କରିପାରିବାନି, ଆମକୁ କିଛି ଗୋଟେ ଭାବିବାକୁ ହେବ, ଯେମିତି ଆମେ ପରିଶ୍ରମ ମଧ୍ୟ କରିବାନି ଏବଂ ମାଲିକଙ୍କ ଘରକୁ ପଇସା ମଧ୍ୟ ପଳାଇବ, ଆମେ କମ୍ ପରିଶ୍ରମ କରିବା। ସେ କହିଲା, ଆମେ ଗୋଟେ ପାଇପ୍ ଲଗାଇଦେବା ଏବଂ ସକାଳେ ଆସିବା, ଆମେ ମୋଟର ଷ୍ଟାର୍ଟ କରିଦେବା, ସନ୍ଧ୍ୟାକୁ ଯିବା, ଆସି ପୁଣି ବନ୍ଦ କରିଦେବା। ଏମିତିରେ ମାଲିକଙ୍କ ଘରକୁ ପାଣି ମଧ୍ୟ ଯିବ ଏବଂ ଆମକୁ ପଇସା ମଧ୍ୟ ମିଳିବ। କିନ୍ତୁ ଶ୍ୟାମ, ଆବେ ନାଇଁ ୟାର, ଏମିତି କରିଲେ ସମୟ ଯିବ, ପଇସା ମଧ୍ୟ ଯିବ, ଏ ପଇସା କେଉଁଠୁ ଅଛି? ଆମେ ପାଇପ୍ ଲଗାଇବା ପୁଣି ମୋଟର ଲଗାଇବା, ନାଇଁ ନାଇଁ ମୁଁ ଏମିତି କରିପାରିବିନି, ଏବଂ ଯଦି ଛୁଟି କରିଦେବି ତାହେଲେ ପଇସା ମଧ୍ୟ କଟିଯିବ। କିନ୍ତୁ ରାମ ହାର ମାନିନେଲି, ସେ ପାଇପ୍ ଲଗାଇବା ଆରମ୍ଭ କରିଦେଲା ଏବଂ ସେ ଦିନକୁ ଯେଉଁ 100 ବାଲ୍ଟି ପାଣି ଦେଉଥିଲା ସେ 50 ବାଲ୍ଟି ପାଣି ଦେବା ଆରମ୍ଭ କଲା ଏବଂ ଯେଉଁ 50 ବାଲ୍ଟି ପାଣି ଦେଉଥିଲା ତା'ର ସମୟରେ ସେ ପାଇପ୍ ଲଗାଇବା ଆରମ୍ଭ କରିଦେଲା। ଏମିତି ପାଇପ୍ ଲଗାଉ ଲଗାଉ 2-3 ମାସ ପରେ ତା'ର ପାଇପ୍ କାମ ସରିଗଲା ଏବଂ ମାଲିକଙ୍କ ଘରକୁ ପୋଖରୀ ଠାରୁ ମାଲିକଙ୍କ ଘର ପର୍ଯ୍ୟନ୍ତ ପାଇପ୍ ଲାଗିଗଲା ଏବଂ ସେ ଆଉ କାମକୁ ଆସିଲାନି। ସକାଳେ ଆସିବ, ମୋଟର ଚାଲୁ କରିଦେବ, ଘରକୁ ଚାଲିଯିବ, ପୁଣି ସନ୍ଧ୍ୟାରେ ଆସିବ, ମୋଟର ବନ୍ଦ କରିଦେବ ଏବଂ ମାଲିକଙ୍କ ଠାରୁ ପଇସା ନେଇ ଘରକୁ ପୁଣି ଚାଲିଯିବ। ଶ୍ୟାମ ଦେଖିଲା, ଆରେ ଇଏ ତ କାମ କରିଦେଲା, ମୁଁ ତା ସହିତ ଯଦି କାମ କରିଥାନ୍ତି ତାହେଲେ ଆଜି ମୁଁ ମଧ୍ୟ ପଇସା ପାଉଥାନ୍ତି। ଏହା ଭାବି ସେ ରାମଠାରେ କଥା ହେଲା। ସେ କହିଲା, ହଇରେ ରାମ, ତୁ ଏତେ କାମ କେମିତି କରିଦେଲୁ? ରାମ କହିଲା, ତୋତେ ମୁଁ ସେଦିନ କହିଥିଲି, ତୁ ବର୍ତ୍ତମାନର ନୁହଁ ଭବିଷ୍ୟତର ଚିନ୍ତା କର। ତୁ ଯେଉଁଦିନ 100 ବାଲ୍ଟି ପାଣି ଦେଉଥିଲୁ, ମୁଁ ସେଇଦିନ 50 ବାଲ୍ଟି ପାଣି ଦେଉଥିଲି ଏବଂ କମ୍ କାମ କରି ମୁଁ ଏଇ ପାଇପ୍ ଲଗାଇବାରେ ମୋର ସମୟକୁ ବିତାଉଥିଲି। ଏମିତି ଆମକୁ ମଧ୍ୟ ଆମ ଜୀବନରେ ବର୍ତ୍ତମାନ ସହିତ ଭବିଷ୍ୟତର ମଧ୍ୟ ଚିନ୍ତା କରିବାକୁ ହେବ, ତାହେଲେ ଯାଇ ଆମେ ଜୀବନରେ ଆଗକୁ ବଢ଼ିପାରିବା। ଆଜି ପାଇଁ ଏତିକି ରହୁଛି। ନମସ୍କାର।